ହାଇସ୍କୁଲର ମାନ୍ୟତା ପାଇବାର 8 ବର୍ଷ ବିତିଲା ହେଲେ ଏବେ ପର୍ଯ୍ୟନ୍ତ ହୋଇପାରିନି ଉଚିତ ଭିତ୍ତିଭୂମି। ବହୁ ବର୍ଷର ପୁରୁଣା ଶ୍ରେଣୀଗୃହରେ ଚାଲିଥିଲା ପାଠପଢ଼ା। କୋଭିଡ ସମୟରେ ସ୍କୁଲ ବନ୍ଦ ଥିଲା। ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ଆଳରେ ବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହକୁ ଭାଙ୍ଗିଦେଲା ବ୍ଲକ ପ୍ରଶାସନ। ହେଲେ ଇତିମଧ୍ୟରେ 9 ମାସର ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ 9ମ ଓ 10ମ ଶ୍ରେଣୀରେ 103 ଜଣ ଛାତ୍ରଛାତ୍ରୀ ଏବେ 2ଟି ଛୋଟିଆ କୋଠରୀରେ ଅଧ୍ୟୟନ କରୁଛନ୍ତି। ପାଠପଢ଼ା ଶ୍ରେଣୀଗୃହରେ ମଧ୍ୟ ବର୍ଷାରେ ପାଣି ଗଳୁଛି। ନାନା ଅସୁବିଧାରେ ଚାଲିଛି ଛାତ୍ରଛାତ୍ରୀଙ୍କ ଅଧ୍ୟୟନ। ଏ ଦୃଶ୍ୟ ହେଉଛି ବରିଗୁମା ବ୍ଲକର ଚଲାନଗୁଡ଼ାର ହାଇସ୍କୁଲର ଦୃଶ୍ୟ। ହାଇସ୍କୁଲ ମାନ୍ୟତା ପାଇ 8 ବର୍ଷ ବିତିଛି, ତଥାପି ଏବେ ପର୍ଯ୍ୟନ୍ତ ହାଇସ୍କୁଲ ପାଇଁ କୌଣସି ଭିତ୍ତିଭୂମି ହୋଇନି। ବିଦ୍ୟାଳୟରେ 1ମ ରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ଥିବା ବହୁ ପୁରୁଣା 6ଟି ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲିଆସୁଛି। ଏ ସମସ୍ତ ଶ୍ରେଣୀଗୃହଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। କୋଭିଡ ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଏ ସମୟରେ ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ବିଦ୍ୟାଳୟର 4ଟି ଶ୍ରେଣୀଗୃହ ଭାଙ୍ଗି ଦେଇଥିଲା ବ୍ଲକ ପ୍ରଶାସନ। ଯଦିଓ ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ତାହା ଅଧା ପନ୍ତିରିଆ ହୋଇ ପଡ଼ି ରହିଛି। ବର୍ତ୍ତମାନ ଟିକେ ଅସୁବିଧା ଚାଲିଛି। ଶ୍ରେଣୀଗୃହ 2ଟା ଅଛି, ଟିକେ ଅସୁବିଧା ଅଛି। ଷ୍ଟୁଡେଣ୍ଟ ମାନେ 100-150 ଅଛନ୍ତି। ଆଉ ମାର୍ଚ୍ଚ ମାସରେ ଏଇଟା ଭଙ୍ଗା ହେଇଛି ରିପେୟାରିଂ ପାଇଁ, ଏବେ ମଧ୍ୟ ଯାକ ହେଇନାହିଁ। କ'ଣ କାମ ଟିକେ ସ୍ପିଡ୍ ହେଲେ ଛାତ୍ରମାନଙ୍କୁ ଟିକେ ଭଲ ଥାଆନ୍ତା। କେବେ ଭାଙ୍ଗିଥିଲେ, କେମିତି, କେତେ ଦିନ ହେଲା? ମାର୍ଚ୍ଚ ମାସରେ ଭଙ୍ଗା ହେଇଥିଲା, ଏପର୍ଯ୍ୟନ୍ତ କିଛି କାମ ହୋଇନି। ପୁରା ଭଲ ଚାଲିଛି ଆମର। ତ ଏବେ ତ 9th କ୍ଲାସ୍ ଖୋଲିଗଲା, ତ ସେଥିପାଇଁ ଆମର 2ଟି ରୁମ୍ ପ୍ରୋବ୍ଲେମ୍ ପାଇଁ ଆମେ ଏଇ 10th କ୍ଲାସ୍ରେ ଆମେ ବସୁଛୁ। ଆମେ 47 ଜଣ ବସୁଛୁ, ତ 47 ଜଣ ପିଲା ଅଛନ୍ତି, ତ ବସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବୁ, ପାଠ ବି ଆମକୁ ଦରକାର, ତ ରୁମ୍ ପ୍ରୋବ୍ଲେମ୍ ପାଇଁ ଆମେ ବସେଇକି ପଢ଼ି ମଧ୍ୟ ପାରୁନାହୁଁ। ଆମକୁ ଏଠି ଛାତ ଯେବେ ପାଣି ଗଳୁଛି ବର୍ଷା ହେଲେ, ଆଉ ଆମେ ମାସ୍କ ବି ପିନ୍ଧୁ, ତା'ପରେ ସାନିଟାଇଜର୍ ୟୁଜ୍ କରୁଛୁ, ଏଠି ଡିଷ୍ଟାନ୍ସରେ ବି ବସୁଛୁ ଆମେ, କୋଭିଡ୍ର ଭୟ ନା ଲାଗୁନି। ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲ ଗୁଡ଼ିକ ଖୋଲିଛି, ଏଥିପାଇଁ ସମସ୍ତ ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। ହେଲେ ଶ୍ରେଣୀଗୃହ ଅଭାବ କାରଣରୁ ସାମାଜିକ ଦୂରତାକୁ ଭୁଲି ଯାଇ ନିଜ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ଖୋଲିଛି। ପାଠପଢ଼ାକୁ ନେଇ ନାନା ଅସୁବିଧା ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିଛି ସତ, ହେଲେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଏବେ ଛାତ୍ରଛାତ୍ରୀମାନେ ନାନା ଅସୁବିଧାରେ ପାଠ ପଢୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଅଭିଭାବକ। ଭିତ୍ତିଭୂମି ଅଭାବ ସତ୍ତ୍ୱେ ଚାଲିଛି ହାଇସ୍କୁଲର ଶିକ୍ଷାଦାନ। ଗୋଟିଏ ପଟେ କରୋନା ସଂକ୍ରମଣର ଭୟ, ଅନ୍ୟ ପଟେ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। ୟା ଭିତରେ ନିଜର ଅଧ୍ୟୟନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଆଗକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଖୋଲିବା ପୂର୍ବରୁ ପ୍ରଶାସନ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବାକୁ ଜରୁରୀ ହୋଇପଡ଼ିଛି। ବୋରିକୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମ୍ୟାବ ଟିଭି।